ଦ୍ୱନ୍ଦ୍ୱ କାରଣରେ ଉଭୟଙ୍କ ଭଲ ପାଇବା ଭିତରେ। ତେଣୁ ପ୍ରେମକୁ ନବନବାୟ ମାନ ବୋଲି କୁହାଯାଏ, ପ୍ରତି ମୁହୂର୍ତ୍ତରେ ବଦଳି ଯାଉଥାଏ ପ୍ରେମ। ପ୍ରେମ ଶବ୍ଦଟି କେବଳ ଭଗବାନଙ୍କୁ ଭଲ ପାଇବା ପାଇଁ ବ୍ୟବହାର କରାଯାଏ, ଅନ୍ୟତ୍ର ଏହି ଶବ୍ଦ ଗ୍ରହଣଯୋଗ୍ୟ ନୁହେଁ। ଭଗବାନଙ୍କୁ ଭଲ ପାଇବା, ଭଗବାନଙ୍କୁ ଭକ୍ତି କରିବା ଗାଢ଼ ହୋଇଗଲେ ତାକୁ ପ୍ରେମ କୁହାଯାଏ। ପ୍ରେମ ଜଗତରେ ସମ୍ଭବ ନୁହେଁ, ପୂର୍ଣ୍ଣ ମାତ୍ରାରେ ଆତ୍ମ ସୁଖ ବିସର୍ଜନ ପୂର୍ବକ ଅନ୍ୟକୁ ସୁଖୀ କରେଇବାର ଯେ ପ୍ରଚେଷ୍ଟା ତାକୁ ପ୍ରେମ କୁହାଯାଏ। ଆମେ କାମଟାକୁ ପ୍ରେମ ବୋଲି କହୁଛେ, ପ୍ରୟୋଗ କରୁଛେ। ବର୍ତ୍ତମାନ ସମାଜରେ ବଡ଼ ଦୁଃଖର କଥା ଯେ କଣ କରିବା, ଏଇ ରହସ୍ୟ ତ ସମସ୍ତେ ବୁଝନ୍ତି ନାହିଁ। ଅତଏବ କାମେ ପ୍ରେମେ ବହୁତ ଅନ୍ତର, କାମଟାକୁ ଆମେ ପ୍ରେମ ବୋଲି କହିଦେଉଛେ। ପ୍ରେମ କାମ ଅନ୍ଧତମ, ପ୍ରେମ ନିର୍ମଳ ଭାସ୍କର। ଆଉ ବହୁତ କଥା କୁହାଯାଇଛି, ଏଟା ନବନବାୟ ମାନ, ଭକ୍ତ ଆଉ ଭଗବାନଙ୍କ ଭିତରେ ସମ୍ଭବ। ଆମେ ଏ ବିଷୟରେ ଆଲୋଚନା କରିବାନି ବେଶୀ। ଏତାଦୃଶ ମୋର ଭକ୍ତ, ସେ ପ୍ରେମ ଭକ୍ତି ସମ୍ପନ୍ନ ନ ହଉ, ସାଧାରଣ ଭକ୍ତ ହଉ, ଗାଢ ଅବସ୍ଥାକୁ ଆସିନି, କିନ୍ତୁ ମୋ ପ୍ରତି ଭାବ ଅଛି। ପ୍ରେମର ଲକ୍ଷଣ କେତେବେଳେ ପ୍ରକାଶ ପାଇବ? ଭକ୍ତି ତିନି ଭାଗରେ ବିଭକ୍ତ, ତିନୋଟି ସ୍ତରରେ ବିଭକ୍ତ। ଭକ୍ତି ସାଧନ ଭକ୍ତି ତାକୁ କୁହାଯାଏ, ଆଉ ଟିକେ ଉର୍ଦ୍ଧ୍ୱକୁ ଆସିଲେ ଭାବ ଭକ୍ତି, ଆଉ ଉର୍ଦ୍ଧ୍ୱକୁ ଗଲେ ପ୍ରେମ ଭକ୍ତି। ସାଧନ ଭକ୍ତି ଆମମାନଙ୍କର ମଧ୍ୟ ଅନେକ ସମୟରେ ଭଗବାନଙ୍କ ପ୍ରତି ଭକ୍ତି ଆସେ। ସାଧାରଣ ଭାବରେ ଆମ ପାଖରେ ଭକ୍ତି ନଥିଲେ ମଧ୍ୟ ଆପଦ ବିପଦ ପଡ଼ିଲେ, ଆକୁଳତା ଆସିଲେ ଆସିଯାଏ, ପ୍ରଭୁ ରକ୍ଷା କର, ପ୍ରଭୁ ରକ୍ଷା କର, ଜଗନ୍ନାଥ ଭାସି ଗଲି, ଏତିକି ତ ଭକ୍ତି। ଆଉ ଭକ୍ତି ବୋଲି ଆଉ କିଛି ବଡ଼ ଜିନିଷ ନୁହଁ, ଏକ ଦୃଢ଼ ବିଶ୍ୱାସ ସହ ପ୍ରଭୁ ମୋତେ ରକ୍ଷା କରିବେ, ତାଙ୍କର ନିକଟକୁ ପଳେଇବା, ତାଙ୍କୁ ସ୍ମରଣ କରିବା, ଏଟା ଭକ୍ତିର ଅଙ୍ଗ। ଆକୁଳ ନିବେଦନ କରିବା ଭକ୍ତିର ଅଙ୍ଗ। ସମୟ ସମୟେ ଜଗନ୍ନାଥଙ୍କ ପାଖରେ ମନ୍ଦିର ମାନଙ୍କରେ ଭଗବତ ବିଗ୍ରହ ମାନଙ୍କ ନିକଟରେ ଛିଡ଼ା ହେଇ ଯଦି ସ୍ତବସ୍ତୁତି କରିବା, ମହାତ୍ମା ମହାପୁରୁଷ ମାନଙ୍କ ଦ୍ୱାରା, ମୁନି ଋଷି ମାନଙ୍କ ଦ୍ୱାରା ଲିଖିତ ସ୍ତବସ୍ତୁତି ଗୁଡ଼ିକ ତ ସେ ଶବ୍ଦ ଭିତରେ ଭର୍ତ୍ତି ହେଇଛି ଭକ୍ତି, ଆମ ହୃଦୟରେ ଭକ୍ତି ଜାତ ହେଇଯାଏ ସ୍ତବସ୍ତୁତି କଲାବେଳେ। ସ୍ତବସ୍ତୁତି କଲାବେଳେ ଭାବ ଆବେଗ ଟିକେ ଆସିଯାଏ, ତାହା ମଧ୍ୟ ଭକ୍ତି, କିଛି ସମୟ ପାଇଁ ଆସେ, ତାପରେ ଆଉ ସେ ଭକ୍ତି ଆମ ହୃଦୟରେ ରହେ ନା, ଏମିତି ସମୟ ସମୟ ଅଛି। ଏଗୁଡ଼ିକୁ ସାଧନ ଭକ୍ତି କୁହାଯାଏ। ଯେତେବେଳେ ହୃଦୟକୁ ଭକ୍ତି ଆସିଲେ ଆଖି ଛଳ ଛଳ ହେଇଗଲା, ଶରୀର ରୋମାଞ୍ଚ ହେଇ ଉଠିଲା, ରୋମ ଟାଙ୍କୁରି ଉଠିଲା, କଣ୍ଠ ଗଦଗଦ ହେଇଗଲା, ବାକ୍ୟ ବନ୍ଦ ହେଇଯାଉଛି, କୋହ ଉଠୁଛି, ଏମିତି ଆଠଟା ଲକ୍ଷଣ ଅଛି। ସ୍ୱରଭଙ୍ଗ ଅଧାରେ ବନ୍ଦ ହେଇଯିବ, ପାଟି ଖୋଲିବନି, ଭାବ ଆସିଗଲେ ଭିତରେ, ୟାକୁ ଭାବ ଭକ୍ତି କୁହାଯାଏ। ୟାକୁ ଅଷ୍ଟ ସାତ୍ତ୍ୱିକ ବିକାର ବୋଲି ଭକ୍ତି ଶାସ୍ତ୍ରରେ କୁହାଯାଇଛି। ଏଇଠି ଭକ୍ତିଟା ଗାଢ ହୋଇ ଅନୁଭବ ହୋଇ ଶରୀରକୁ ସଞ୍ଚାରିତ ହେଲା, ଶରୀରକୁ ସଞ୍ଚାରିତ ହେଲେ ରୋମ ଟାଙ୍କୁରି ଉଠିଲା। ସମୟ ସମୟ ଝାଳ ରୁହେ, ଟିକେ ଉତ୍କଟ ସ୍ୱେଦ, ଗୋଟିଏ କମ୍ପ ଦେହ ଥରେ, ସେଟାକୁ ଉଚ୍ଚାଙ୍ଗ। ସାଧାରଣରେ ଆମର ଏଇ ତିନୋଟି ହଏ ଅନେକଙ୍କ ପାଖରେ ଦେଖିବାକୁ ମିଳେ, ଆଖି ଛଳ ଛଳ ହେଇଯିବା, ଅଶିରୁ ରୋମାଞ୍ଚ, ରୋମ ଟାଙ୍କୁରି ଉଠିବା, ଆଉ କଣ୍ଠ ଗତଗତ ହେଇଯିବା, ଏଇ ତିନୋଟି ହଏ। ଆଉ ବାକି ଆଉ ଯେ ପାଞ୍ଚଟି ଅଛି ତାର ଅନ୍ତିମଟି ତ ବହୁତ ବଡ ଜିନିଷ, ଶେଷଟି ହଉଛି ମୂର୍ଚ୍ଛା, ତାକୁ ପ୍ରଳୟ କୁହାଯାଏ। ଲୟ ହେଇଗଲା ଭଗବାନଙ୍କ ପାଖରେ, ଚିତ୍ତ ଲୟ ହେଇଗଲା, ବାହ୍ୟ ଜ୍ଞାନ ନାହିଁ,
মূর্ছিত অবস্থা আমি মূর্ছা বলে কই দেব বুঝবা বলে কিন্তু প্রকৃত প্রলয় প্রভু পাখে চিত্ত লয় হয়ে গেল এতকি পর্যন্ত ভাব ভক্তি তা উপরকু প্রেম ভক্তি তা উপরকু প্রেম ভক্তি প্রেম ভক্তি গোটে বড় অদ্ভুত জিনিস অপূর্ব জিনিস আনন্দর শেষ সীমা কহিলে চলে ইয়ে মধ্যে পাঞ্চ ভাবে বিভক্ত সেবা করুলা বেড়ে দাস্য সখ্য সাঙ্গ হয়ে বুলবা ভগবান সাথে অনেক ভক্ত বুলছেন সাঙ্গ হয়ে বাৎসল্য পিতামাতা রূপে বা সন্তান রূপে প্রভু লালন পালন করা বাৎসল্য ভাব পড়ি আমার আচরণ অছি আমি গোপাল টিয়ে ঘরে রখুছে শালগ্রাম টিয়ে রখুছে তাকে সন্তান ভাবে ভালো পাচ্ছেন অনেকে সেটা বাৎসল্য তাপরে সর্বশেষ মধুর যেটা গোপাঙ্গনা মান ছড়া আউ কোটি দেখা যায়নি কাঁ ভা কুঠি টিকে অল্প দেখা যায় যে মেরা ভাই প্রভৃতি রস খান মুসলমান পিলাটা মুসলমান পিলাটি কিন্তু বৃন্দাবন বিচরণ করে কৃষ্ণঙ্কর লীলা শ্রবণ করে হৃদয়ে আসুছে ভক্তি পাখে জ্ঞান পাখে জাতিপতি কুঠি হলে দেখিছেন কি সনাতন শাস্ত্রে জাতির বিভেদ এটিকে টিকে সকল মানবঙ্কাই সনাতন শাস্ত্র সকল মানবঙ্কাই সনাতন শাস্ত্র মনুষ্য সমাজ পে বিশ্বরে এবং কাল দৃষ্টি মধ্যে যেতে জাত হয়েছেন পূর্বে মনুষ্য ভবিষ্যতের যেতে জাত হেবে বর্তমান তো স্বাভাবিক কথা যেতে অছন্তি সমস্ত সনাতন শাস্ত্র গোটিয়ে বস্তু তেমনি এক মহান শাস্ত্র বলে গ্রহণ করা যাচ্ছে যা ভিতরে সর্বোচ্চ সর্বোচ্চ বস্তু হল প্রেম অকৈতব কৃষ্ণ প্রেম যেন জম্বু ন দহেম হেন প্রেম নুর্লকে না হয় মনুষ্য লোকের এই ভাইয়া প্রেম দুর্লভ প্রায় সম্ভব হয় না সেইটাকে আমি এনে কোটি ব্যবহার করছে যে বস্তুরে ভগবান হাত মুঠারে বস পিলাটিয়ে বর কোলটিয়ে ধরিকি হাতরে খেলাউছি কি বাটিটিয়ে ধরিকি ডিয়া হচ্ছে প্রেম ভক্তর হাতরে প্রেম ভক্তি সম্পন্ন ভক্তির হাতরে ভগবান শ্রীভজা খেলনা হয়ে যাচ্ছে নিজকে এতকি সমর্পণ করছেন কু পদার্থটাকে আমি কোটি ব্যবহার করছে হ করি তো হয়েছি সমাজের তো চলে যাইছি উপায় কিছু না যা হো কলির প্রভাব এতাদৃশ প্রেম ভক্ত নহলে মধ্য সাধারণ ভক্ত ভাব ভক্তি স্তরক ন যাইলে মধ্যে এই গুণ গুড়িক যদি তা পাখে প্রকাশ পাইলা জাণব যে তা হৃদয়ের ভক্তি অছি সে মোর প্রিয় হৃদয় সে মোর ভারি প্রিয় ভক্তকে ভগবান এটিকি ভাল পাঁচ তার মধ্যে গোটিয়ে গুণ ভগবান কিন্তু যথাত্মা আমি কালি আলোচনা করুলে সংযতাত্মা যথাত্মা শব্দরে কালি দিন আমি জোর করে ঘাঁটিলে কেবল ইন্দ্রিয় মানক উপরে কালি যা আমি আলোচনা কলে গতকালি এই যথাত্মা শব্দর তাৎপর্য নেই কেবল ইন্দ্রিয় মানক উপরে অবশ্য ইন্দ্রিয় সংযম প্রথমে আবশ্যক এটা সুনিশ্চিত সবুটি সবু সাথে কুহাচ্ছে শুনে এগারোটা আগ ইন্দ্রিয় মন সহ কর্মেন্দ্রিয় পাঁচ জ্ঞানেন্দ্রিয় পাঁচ এমানে বড় শত্রু যে আমার এমানে বড় শত্রু যাকে আমি মিত্র করে পকাইছে শত্রু গুড়া মিত্র করে পকাইছে এই গীতারে ভগবান কহিছেন যত তো পুরুষস্য বিপশ্চিত হরন্তি প্রসভং মনম প্রমাথিন ইন্দ্রিয়াণি প্রমাথিনি হরন্তি প্রসভং মনম অর্জুন যত্নশীল ব্যক্তি যত তো হি অপি হি এটা সুনিশ্চিত কথা লোকটা ভারি যত্নশীল কু বিষয়রে ভাগবত উপাসনা দিগরে সুন্দর মনুষ্যটিয়ে হওয়া পাই বহুত গুড়িয়ে ভালো গুণ সংগ্রহ করিবা পাইবা পাই ভক্তি পাই জ্ঞান পাই যোগাভ্যাস পাই ধর্মাচরণ পাই যত্নশীল যত তো
ନିରନ୍ତର ଯତ୍ନ କରୁଛି। ମୁଁ କେମିତି ଟିକେ ଧର୍ମାଚରଣ କରିବି, ମୁଁ କେମିତି ଟିକେ ପ୍ରଭୁଙ୍କର କଥା ଶୁଣିବି, ମୁଁ କେମିତି ଟିକେ ପ୍ରଭୁଙ୍କର ସ୍ତବ ଗାଇବି, ମୁଁ କେମିତି ଟିକେ ପ୍ରଭୁଙ୍କର ଦର୍ଶନ କରିବି, ମୋର ଜୀବନରୁ ଅଧିକ ସମୟ ଏଇଥିରେ ବିତି ଯାଆନ୍ତା କି, ଅଥବା ମୁଁ କେମିତି ମୁକ୍ତି ପାଇବି, ମୁଁ କେମିତି ଭକ୍ତି ପାଇବି, ଏଗୁଡ଼ିକ ପାଇଁ ଯେ ଯତ୍ନଶୀଳ ଯତ୍ତ। ଏଭଳିଆ ଲୋକର ମଧ୍ୟ ନିରନ୍ତର ଧର୍ମାଚରଣ ନିମନ୍ତେ, ଭାଗବତ କୃପା ନିମନ୍ତେ, ଭାଗବତ ଦର୍ଶନ ଓ ଭାଗବତ ଭକ୍ତି ନିମନ୍ତେ ଯତ୍ନଶୀଳ ବ୍ୟକ୍ତି ହେଲେ ମଧ୍ୟ ଯତ୍ତ ହେପି କନ୍ତେ ପୁରୁଷସ୍ୟ ବିପଶ୍ଚିତ, ନିଶ୍ଚିତ ଭାବରେ ବୁଝିବାକୁ ହେବ ଯେ ସେ ପୁରୁଷ ବିବେକୀ। ବିବେକ କ'ଣ? ବିବେକ ତ ଆମେ ବୁଝୁଛେ, ବିବେକ ହେଲେ ଭଲମନ୍ଦ ବିଚାର, କିନ୍ତୁ ମୂଳ ଜିନିଷଟା ହେଲା ବିବେକ କାହୁ କୁହାଯାଏ? ନିତ୍ୟା ନିତ୍ୟ ବସ୍ତୁ ବିବେକ ଜ୍ଞାନ, ନିତ୍ୟା ନିତ୍ୟ ବସ୍ତୁ ଜ୍ଞାନକୁ ବିବେକ କୁହାଯାଏ। ଏ ଜଗତରେ କୋଉଟା ସ୍ଥାୟୀ କୋଉଟା ଅସ୍ଥାୟୀ, ନିତ୍ୟ ସବୁବେଳେ ରହିବ, କୋଉଟା ରହିବନି ଦିନେ ଚାଲିଯିବ, ଏକମାତ୍ର ଭାଗବତ ସତ୍ତା ବ୍ୟତିରେକ ଆଉ ସବୁଗୁଡିକ ଦିନେ ଚାଲିଯିବ, କୋଉଟା ରହିବ? ଗୋଟେ କଥା ଗୋଟେ କହନ୍ତୁ ତ, କୋଉଟା ଚିରଦିନ ରହିବ? ହିମାଳୟ ପର୍ବତ ଚିରଦିନ ରହିବ? ଏବେ ତ ଭୁଶୁଡ଼ି ପଡୁଛି ଭୟଙ୍କର ବର୍ଷା ବୋଲି, କୌଣସି ବସ୍ତୁରେ ଚିରଦିନ? ସୂର୍ଯ୍ୟ ଚନ୍ଦ୍ରମା ଏଠି ଚିରସ୍ଥାୟୀ? ବୈଜ୍ଞାନିକ ମାନେ କ'ଣ କହୁଛନ୍ତି? ଅଧା ବୟସ ବିତିଗଲା ବୋଲି କହୁଛନ୍ତି, ଅଧା ବୟସ ବିତିଗଲା ବୋଲି କହୁଛନ୍ତି। ଆମ ସନାତନୀୟ ଶାସ୍ତ୍ରର ମୀମାଂସାକୁ ଏ ବୈଜ୍ଞାନିକ ମାନଙ୍କର କେତେ କଥା ଏବେ ମିଶି ମିଶି ଯାଉଛି। ଦିନେ ସୂର୍ଯ୍ୟ ବୃଦ୍ଧ ହେଇଯିବ, ଏଟା ବୈଜ୍ଞାନିକ ମାନେ ସ୍ଥିର କରିନାହାନ୍ତି? ଏଟା ତ ବହୁତ ଦିନ ତଳର କଥା, ପ୍ରାୟ 15-20 ବର୍ଷ ତଳ କି ଆଉ ଅଧିକା ହବ, ଏଟା ସେମାନେ ନିର୍ଣ୍ଣୟ କରି ବୁଝୁଛନ୍ତି। ଧୀରେ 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 ମାଳାନ ହୋଇକି ସୂର୍ଯ୍ୟ ଲୋପ ପାଇଯିବ, ବର୍ତ୍ତମାନ ତାର ଅଧା ଅଧି ବୟସ। ଆରେ କଳ୍ପ ଆରମ୍ଭରେ ତ ସୃଷ୍ଟି ହେଇଛି, କଳ୍ପରେ ଶେଷରେ ତ ନାଶ ହେଇଯିବ, ଏଟା ତ ଆମର ସନାତନ ଋଷିମାନେ ସବୁଠି କହୁଛନ୍ତି, ଗୀତାରେ କହିଛନ୍ତି କଳ୍ପାଦ ବିସୃଜାମ ହେଉ କଳ୍ପ କ୍ଷୟ ପୁନଃସ୍ଥାନି, କଳ୍ପାଦ ବିସୃଜାମ କଳ୍ପ କ୍ଷୟ ନଷ୍ଟ ହେଇଯାଏ ପୁନଃ ତାନି, ଏଇ ସୂର୍ଯ୍ୟଚନ୍ଦ୍ର ବିଶ୍ୱ ବ୍ରହ୍ମାଣ୍ଡକୁ କଳ୍ପାଦ କଳ୍ପର ପରବର୍ତ୍ତୀ କଳ୍ପର ଆଦିରେ ସକାଳୁ ଅହଂ ବିସୃଜାମି, ମୁଁ ନିର୍ମାଣ କରେ, ଏକଦମ ସ୍ପଷ୍ଟ କହିଦେଇଛନ୍ତି। ଏ କଳ୍ପର ଅଧୁଟେ ହେଇଗଲା ନା କ'ଣ? ପରା ଅଧୁଟେ ହେଇଗଲା କି? ଜଗନ୍ନାଥଙ୍କ ପାଖରେ ହେଇଗଲା କିରେ? ଜଗନ୍ନାଥ ପରା ନୀଳମାଧବ ଥିଲେ, ଦୁଇ ଦିନ ବ୍ରହ୍ମାଙ୍କର ଅଧା ବୟସ ପରିବ, ତାପରେ ସେ ଜଗନ୍ନାଥ ରୂପେ ଠିକ ବସିବେ? ବ୍ରହ୍ମାଙ୍କର ଆୟୁଷଟା ହିଁ ତ ଗୋଟେ କଳ୍ପ ଦିବସଟା, ସେଇ ଦିବସରୁ ଅଧୁଟେ ପଳେଇଲା, ଆଉ ଠିକ ଅଧୁଟେ ଅଛି। କାଲି 8-10 ଦିନ ତଳେ ଆପଣ କହୁଥିଲେ ପରା ଲଳିତ ବାବୁ, ବ୍ରହ୍ମାଙ୍କର ଦ୍ୱିତୀୟ ପରାର୍ଦ୍ଧର ଆଜି ପ୍ରଥମ ଦିନ ବୋଲି, ଫାର୍ଷ୍ଟ ହାଫ୍ ସରିଗଲା, ସେକେଣ୍ଡ ହାଫ୍ ଆରମ୍ଭ ହଉଛି ଫାର୍ଷ୍ଟ ଡେ, ହେଲେ ସୂର୍ଯ୍ୟର ଅଧା ବୟସ ହେଲାନି? ଯଦି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସୂର୍ଯ୍ୟ ରହିବେ କଳ୍ପରେ, ଅଧା ବୟସ ହେଲା କି ନାହିଁ? ଆଉ ବୈଜ୍ଞାନିକ ମାନେ ଆଉ ସେ ତାଙ୍କର ଚିନ୍ତା କରି, ତାଙ୍କର ଗବେଷଣା ପଦାର୍ଥ ତତ୍ତ୍ୱକୁ ଧରି ସେମାନେ ନିର୍ଣ୍ଣୟ କରି କହୁଛନ୍ତି ଅଧା ହେଇଗଲା ସୂର୍ଯ୍ୟ, ତାମାନେ ସୂର୍ଯ୍ୟ ମଧ୍ୟ ଦିନ ବିଲୁପ୍ତ ହେଇଯିବ। ଏଇଠୁ ଆମେ ସାରୁ ପଳେଇଯିବ, ବାଟ ଭାଙ୍ଗିକରି ସବୁ ପଳେଇଯିବ, କ'ଣ ରହିବ? କେବଳ ଭାଗବତ ସପ୍ତାହ ରହିବ, ନିତ୍ୟ ସେ ଗୋଟିଏ ଜିନିଷ, ଆଉ ସବୁଗୁଡ଼ାକ ନିତ୍ୟ, ଆଜି ଅଛି କାଲିକି ନଥିବ, ଆଉ ସବୁଗୁଡ଼ାକ ଅସ୍ୱସ୍ଥ ଅସ୍ୱସ୍ଥ ଏନମ୍ ସୁବିରୂଢ଼ମୂଳମ୍ ନିଃସଙ୍ଗ ଶସ୍ତ୍ରେଣ ଦୃଢ଼ ଥିତ୍ୱା, ଭଗବାନ ବତାଉଛନ୍ତି ଏ ଗଛର ମୂଳଟାକୁ ଗୋଟେ ମଜଭୁତିଆ ଟାଣୁଆ ଆଉ ତୀକ୍ଷ୍ଣ କୁଫାର ଧରି କାଟିକିରି ଗଡ଼େଇ ଦିଅ, ଏଟା ଅସ୍ୱସ୍ଥଟା ବ୍ରହ୍ମାଣ୍ଡ। ସେତେବେଳେ ତାକୁ ଆଲୋଚନା କରିବା କ'ଣ ତାତ୍ପର୍ଯ୍ୟ ଅଛି, 15 ଅଧ୍ୟାୟରେ ଏଇଟା ଆସିବ ଶ୍ଳୋକ, ଅସ୍ୱସ୍ଥ ଏନମ୍। ଅସ୍ୱସ୍ଥ କହିଲେ କ'ଣ? ଅସ୍ୱସ୍ଥ ଆସନ୍ତା କାଲି ନଥିବ, ଅସ୍ୱସ୍ଥ ଶବ୍ଦର ଅର୍ଥ ହେଲା ଆସନ୍ତା କାଲି ନଥିବ,
ନାତି ସୂଚକ ନ ସ୍ୱ ଆସନ୍ତାକାଲି, ସ୍ୱ ଶବ୍ଦର ଅର୍ଥ ଆସନ୍ତାକାଲି, ସ୍ଥ ରହିବା ସ୍ଥିତି, ଅସ୍ୱସ୍ଥ ଆସନ୍ତାକାଲି ନ ଥାଇପାରେ, କଣ ନ ଥାଇପାରେ, ଏ ବିଶ୍ୱବ୍ରହ୍ମାଣ୍ଡ ନ ଥାଇପାରେ, କିଏ କହିବ? ସତ୍ୟବ୍ରତ ମୁନିଙ୍କ କଥା କିନ୍ତୁ ଅସମୟରେ ପ୍ରଳୟ କରିଦେଲେ କି ଭଗବାନ, ଆମେ ରହିବା କି? କେତେଥର ଆମେ ଭୀମଙ୍କର କଥା ଆଲୋଚନା କରୁଛେ, ଯୁଧିଷ୍ଠିରଙ୍କର ସେବା କରିବାରେ ପୂର୍ବରୁ ଆଲୋଚନା କରୁଛେ, ଯାହା ହଉ, ଏତାଦୃଶ ଏଇ ନିତ୍ୟ ଅନିତ୍ୟ ବସ୍ତୁଟିକୁ ଯିଏ ଉତ୍ତମ ରୂପେ ଜାଣନ୍ତି ତାଙ୍କୁ ବିବେକୀ କୁହାଯାଏ। ଅର୍ଜୁନ ହଁ ଏତାଦୃଶ ଲୋକ ହୋଇଥିଲେ ମଧ୍ୟ ପୁରୁଷସ୍ୟ ବିପସ୍ଥିତ, ଏ ଇନ୍ଦ୍ରିୟ ଗୁଡାକ ଏ ବଦମାସ ଯେ ଇନ୍ଦ୍ରିୟାଣି ପ୍ରମାଥିନି, ଏଟା ବଡ ପ୍ରମାଥି, ପ୍ରମାଥି ବୋଇଲେ କଣ ମହାପ୍ରଭୁ, ଯେ ଚିତ୍ତଟାକୁ ହଲେଇ ଦିଏ, ହବ ଚଞ୍ଚଳ କରିଦିଏ, ଭିଡ଼ି ଦିଏ ଗୋଟେ ଆଡ଼େ, ଇନ୍ଦ୍ରିୟାଣି ପ୍ରମାଥିନି ହରନ୍ତି ପ୍ରସଭଙ୍ଗ ମନ, ବଳପୂର୍ବକ ପ୍ରସଭଙ୍ଗ ବଳପୂର୍ବକ ଦୃଢ଼ ଭାବରେ ଗୋଟେ ଆଡ଼େ ଟାଣି ନେଇଯାଆନ୍ତି ଇନ୍ଦ୍ରିୟ ମାନେ। କେମିତି ଟାଣନ୍ତି ତା ପରବର୍ତ୍ତୀ ଶ୍ଳୋକ ଆମେ କାଲି ଆଲୋଚନା କରୁଛେ। ଅର୍ଥାତ୍ ବିପଶ୍ଚିତ ପୁରୁଷ, ବିବେକବାନ ପୁରୁଷ ନିରନ୍ତର ଧର୍ମାଚରଣରେ ଭଗବତ ପ୍ରାପ୍ତିରେ ଯତ୍ନଶୀଳ, ତା ମନକୁ ମଧ୍ୟ ଇନ୍ଦ୍ରିୟ ଟାଣି ଦିଏ, ଆମେ କିଏ, ଆମେ କିଏ ତା ଆଗରେ, ଏଭଳିଆ ଲୋକଙ୍କ ଆଗରେ। ତଥା ଭଗବାନ କହୁଛନ୍ତି ଗୀତାରେ ଏଭଳିଆ ଲୋକଙ୍କର ମଧ୍ୟ ଆମେ ଯୋଉ ଉଦାହରଣ କରିବା ହଜାରେ ପାଇବା ପୁରାଣ ଭିତରୁ ଏଭଳିଆ ଲୋକ, ତେଣୁ ଯତ୍ନଶୀଳ ବିବେକୀ ପୁରୁଷ ଇନ୍ଦ୍ର ଗୋଟିଏ ଗୋଟିଏ ଇନ୍ଦ୍ରର ଆକର୍ଷଣରେ ଅଧପତନ ଘଟିଯାଇଛି, ବହୁତ ପାଇବା, ପୁରାଣରେ ବହୁତ ବର୍ଣ୍ଣନା ଅଛି ଆର ବିଭିନ୍ନ ପୁରାଣ ମାନଙ୍କରେ। କେମିତି ଜାଣିଦିଏ, ସମୁଦ୍ର ଭିତରେ ନୌକାକୁ ପବନ ଯେମିତି ଏକପଟିଆ ଭିଡ଼ି ନେଇଗଲା ଗୋଟେ ଆଡ଼େ, ନା ଆହୁରି କିଛି କରିପାରୁନି, କାତର କିଛି ଆବଶ୍ୟକ ନାହିଁ, ଇଞ୍ଜିନ ଫିଞ୍ଜିନ କିଛି କାମ କରୁନି, ଭିଡ଼ି ନେଇଗଲା ଜାହାଜରୁ ଭୟଙ୍କର ପବନ, ବାୟୁର ନାମ ବ୍ରହ୍ମସା। ଏତାଦୃଶ ଇନ୍ଦ୍ରିୟ ମାନଙ୍କ କଥା ଆମେ କାଲି ଆଲୋଚନା କଲେ ଅବଶ୍ୟ ଆମେ ଇନ୍ଦ୍ରିୟ ମାନଙ୍କ ପାଇଁ ସତର୍କ ରହିବା, କିନ୍ତୁ ସଂଯମ ଶବ୍ଦରେ ପ୍ରାୟଶଃ ଆମେ ଗୋଟିଏ ବସ୍ତୁ ଉପରେ ପରିନିଷ୍ଠିତ ଭାବରେ ବିଚାର କରୁ। ଇନ୍ଦ୍ରିୟ ସଂଯମ ଉପରେ ଆମର ଏତେ ଜ୍ଞାନ ନାହିଁ, ବଡ଼ ସଂଯମଶୀଳ ଲୋକ ସେ ମହାସଂଯମୀ, ଏ ସଂଯମ ଶବ୍ଦ ଯୋଉ ଆମେ ବ୍ୟବହାର କରୁ କେବଳ ବ୍ରହ୍ମଚର୍ଯ୍ୟ ଉପରେ ହିଁ ଗୁରୁତ୍ୱ ଦେଇ ବିଚାର କରୁ। ସଂଯମୀ ଲୋକ କହିଲେ ବ୍ରହ୍ମଚର୍ଯ୍ୟ ଉପରେ ହିଁ ବିଚାର କରୁ ଆମେ ବେଶୀ, ସମସ୍ତ ଇନ୍ଦ୍ରିୟ ଅଛି କିନ୍ତୁ ତା ଭିତରେ ମୁଖ୍ୟ ସଂଯତଶୀଳ କିଏ ନା ବ୍ରହ୍ମଚାରୀ, ଏଇ କ୍ଷେତ୍ରରେ ଯିଏ ଦୃଢ଼ ତାକୁ ବାସ୍ତବ ସଂଯମୀ କୁହାଯାଏ, ଏ କ୍ଷେତ୍ରରେ ଯିଏ ଦୃଢ଼। ଏଇ କ୍ଷେତ୍ରରେ କିଏ ଦୃଢ଼ ହବ, ମଣିଷ ଛଡ଼ା ଆଉ ସମସ୍ତେ ଦୃଢ଼, ମଣିଷ ଛଡ଼ା ଆଉ ସମସ୍ତେ ଦୃଢ଼, ଆବଶ୍ୟକ ସମୟ ବ୍ୟତୀତ ଯେତେବେଳେ ଆବଶ୍ୟକ ଅଛି ସେଇ ସମୟଟିକୁ ଛାଡ଼ିଦେଲେ, ହେଟା ଭଗବାନ ଚାହୁଁଛନ୍ତି, ସେ ସୃଷ୍ଟି ବ୍ୟବସ୍ଥା କରିଛନ୍ତି, କାହିଁକି ନା ବିଶ୍ୱର ଜୀବ ଜଗତର ବିକାଶ ନିମନ୍ତେ, ଅଭିବୃଦ୍ଧି ନିମନ୍ତେ, ସେଇଠି ହିଁ ଧର୍ମାଚରଣ, ସେତିକିବେଳେ ତାହା ଧର୍ମାଚରଣ। ବ୍ରହ୍ମଚର୍ଯ୍ୟର ଅତିକ୍ରମ ସେତିକିବେଳେ ତାହା, ଏଠିକି ସବୁ ପଶୁପକ୍ଷୀ ଗଛ ଲତା ସମସ୍ତେ ମାନୁଛନ୍ତି, କେବଳ ମଣିଷ ଛଡ଼ା ଆଉ କାହାରି ବିକାର ନାହିଁ, ଆରାମରେ ବୁଲୁଛନ୍ତି, ଚିନ୍ତା ବସୁନି ମୁଣ୍ଡରେ। ବୁଦ୍ଧ ଭଗବାନ ବିଚାରୁଥିବେ ମନେ ମନେ ଯେ ଏବେ ଏଟା ମୁଁ କଥା କହିଦେଉଛି ବାବୁ, ଯେ କାହିଁକି ଜ୍ଞାନ ବୋଲି ଗୋଟିଏ ଜିନିଷ ଏଇ ମଣିଷକୁ ଦେଲି, ଏଇଟା ପଶୁପକ୍ଷୀଙ୍କ ଠୁ ଅଭିହୀନ ହୋଇଗଲା, ଯୋଉ ଜ୍ଞାନ ମୁଁ ଦେଲି ତାକୁ ଠିକ ଉପଯୋଗ କରେ, ମୋତେ ଉପଲବ୍ଧି କରେ,
ଏବଂ ଜ୍ଞାନ ଦ୍ୱାରା ବିଶ୍ୱକୁ ଜଗତକୁ ଏକ ଅପୂର୍ବ ପଦାର୍ଥ ମୈତ୍ରୀ ଭାବରେ ଦର୍ଶନ କରିବା ପାଇଁ ତତେ ଜ୍ଞାନ ଦେଲେ ଯେ ତୁ ତାକୁ କଣ ବ୍ୟବହାର କଲୁ ରେ ସେ ଜ୍ଞାନକୁ ଜ୍ଞାନର ଦୁଇଟା ଯଦି ଗୋଟେ ମେଧା ଗୋଟେ ସ୍ମୃତି ଗୋଟେ ମେଧା ଗୋଟେ ସ୍ମୃତି ସ୍ମୃତି କହିଲେ ମନେ ରହିବା ଶ୍ରୁତି ଶକ୍ତି ପିଲାଟାର ବଡ ପ୍ରଖର ହୁଏ ଆମର ଯୋଉ ଶ୍ରୁତି ଶକ୍ତିଟି କ୍ରିୟା କରୁଛି ପଶୁପକ୍ଷୀ ଗୁଡାକ ପାଖରେ ଜ୍ଞାନ ନଥିବାରୁ ତାଙ୍କର ସ୍ମୃତି ରହୁନି ମନେ ରହୁନି ମନୁଷ୍ୟର ଯୋଉ ମନେ ରହିଲା ଭଲ ସିଏ ତ ତାର ଆଉ ଦେଶ କାଳ ମାତ୍ର ବିଚାର କରିପାରିଲାନି ଆଉ କଣ ପଶୁପକ୍ଷୀ ମାନଙ୍କର ସେଗୁଡିକ ନଥିବାରୁ ସେମାନେ ମୁକ୍ତ ଆଉ ଅତଏବ ମନୁଷ୍ୟ ହିଁ ଏକମାତ୍ର ସଂଯମ ରକ୍ଷା କରିବାରେ ଦୁର୍ବଳ ନୁହଁ ଅତି ନିମ୍ନ ସ୍ତରକୁ ପଳେଇଛି ତେବେ ମନୁଷ୍ୟ ସମାଜରେ ଦେଖିଲେ ଆମେ ମାତ୍ର ଚାରୋଟି ଲୋକ ଦେଖୁଛୁ ଜଗତ ସୃଷ୍ଟି ଭିତରେ ଯେଉଁମାନେ କଠୋର ବ୍ରହ୍ମଚାରୀ ସେମାନେ ହେଉଛନ୍ତି ଚତୁସନ ସେମାନଙ୍କ ଜୀବନରେ କଳଙ୍କର ବିନ୍ଦୁ ନାହିଁ ଚତୁସନ ଆଉ ତା ପାଖକୁ ଦେଖିଲେ ଆଉ ଗୋଟିଏ ପିଲା ମହାବୀର ହନୁମାନ ତାଙ୍କ ଜୀବନରେ କଳଙ୍କ ନାହିଁ ତାଙ୍କ ଜୀବନରେ କଳଙ୍କ ନାହିଁ ଆଉ ଗୋଟିଏ ଦେଖିଲେ ପିତାମହ ଭୀଷ୍ମ ଆଉ ତ ସେମିତି ବ୍ରହ୍ମଚାରୀ କିଏ ଦୁଶୁନାହାନ୍ତି ଆଉ ସେମିତି କିଏ ବ୍ରହ୍ମଚାରୀ ଦୁଶୁନାହାନ୍ତି ବ୍ରହ୍ମା ଶଙ୍କର ଦେବତାଗଣ କେହି ନୁହନ୍ତି କେହି ନାହିଁ ଏଇଟା ଗୋଟେ ଏଡ଼େ କଠୋର ଜିନିଷ ଏଡ଼େ କର୍କଶ ଜିନିଷ ଏଇଟା ପାଳନ କରିବା ଏଡ଼େ କଷ୍ଟ ଯେ କେହି ପାରୁନାହାନ୍ତି ହଁ ୟା ହେଇପାରେ ଯେ ଷୋଳଣାରୁ କିଏ ସେ 10% କିଏ ସେ 30% କିଏ 70% ୟାକୁ ହାସଲ କରିଛନ୍ତି କିଏ ସେମାନେ 90% ହାସଲ କରିଛନ୍ତି କିନ୍ତୁ 60% ଏତିକି ଯାହା ଆମେ କହିଲେ ଚତୁସନ ମହାବୀରଜୀ ନହେଲେ କି ହୃଦୟଟାକୁ ଫାଳ କରିକିରି ଦେଖେଇ ଦେଇପାରିଥାନ୍ତା ଏ ଦୃଢ଼ ତାକୁ ଠୁ ଆସିବ ବ୍ରହ୍ମଚର୍ଯ୍ୟ ନଥିଲେ ଏ ଶକ୍ତି କୁଠୁ ଆସିବ ସୀତାରାମ ଦେଖୁ ଦେଖ ଅଦ୍ଭୁତ କର୍ମ ଆଉ ତାଙ୍କ ଇଏ ବ୍ରହ୍ମଚର୍ଯ୍ୟ ବଳରେ ବ୍ରହ୍ମଚର୍ଯ୍ୟ ଉପରେ ଖଣ୍ଡିଏ ଶାସ୍ତ୍ର ଅଛି ତା ନାଁ ବ୍ରହ୍ମଚର୍ଯ୍ୟ ଦିନେଶ ଦୁର୍ଲଭ ହେଇଗଲା ନା ମିଳୁନି କୋଉଠି ଗୋଟିଏ ମୁଁ ତାକୁ ଅଳ୍ପ ସମୟ ପାଇଁ ପାଇଥିଲି ଟିକେ ଆଡ଼ା ଆଡ଼େ କିରି ଦେଖିଥିଲି ସେଥିରେ ଗୋଟିଏ କେତେ ଗୁଡ଼ିଏ ଜିନିଷ ଅଛି ତା ଯୋଉ ଗୋଟେ ଜିନିଷ ମୋ ଅନ୍ତରରେ ଲାଖିଗଲା ଜଣେ ଦ୍ୱାଦଶ ସାମ୍ବତ୍ସରିକ ବ୍ରହ୍ମଚାରୀ ଯିଏ 12 ବର୍ଷ ବ୍ରହ୍ମଚର୍ଯ୍ୟ ରକ୍ଷା କରିଛନ୍ତି ତାଙ୍କ ପାଖରେ ଏଭଳିଆ ଶକ୍ତି ଯାହାକୁ ହୁଏ ଯେ ସେ ନିଜର ମାନସିକ ଶକ୍ତି ବଳରେ ୱିଲ୍ ଫୋର୍ସ ଏକାଗ୍ରତା ୱିଲ୍ ଫୋର୍ସ ବଳରେ ଗୋଟିଏ ଗ୍ରହକୁ ତାର କକ୍ଷପଥରେ ଘୁରୁଥିବା ଅବସ୍ଥାରୁ ଟାଣି ଦେଇପାରିବ ବାହାରକୁ ଗୋଟିଏ ଗ୍ରହକୁ ତାର କକ୍ଷପଥରୁ ଘୁଞ୍ଚେଇ ନେଇଯାଇପାରିବ ତ ଆମକୁ କିମୁତ କିମାଙ୍କର ଲାଗିବ ଏ କଥା ଗୁଡା ଶୁଣିଲେ ବ୍ରହ୍ମଚାରୀର ଏଭଳିଆ ଶକ୍ତି ପୁଣି ଯାତ ହୁଏ ସାଧାରଣ ଭାବରେ 16ରୁ ନାହିଁ 1% ଯିଏ ରକ୍ଷା କରିଛି ବ୍ରହ୍ମଚର୍ଯ୍ୟ କଣ ହେଲେ ପ୍ରତିଭା ପାଖରେ ପ୍ରକାଶ ପାଇଯାଇଛି ଏଭଳିଆ ଦୁର୍ଲଭ ସମ୍ପଦଟିଏ ଦୁର୍ଲଭ ସମ୍ପଦ ବ୍ରହ୍ମଚର୍ଯ୍ୟ 1% ଯିଏ ଆଚରଣ କରିପାରିଛି ତା ପାଖରେ କିଛି ନା କିଛି ପ୍ରତିଭା ପ୍ରକାଶ ହେଇଯାଇଛି କିଛି ନା ବ୍ୟକ୍ତିତ୍ୱ କିଛି ଗୁଣ କିଛି ଭାବ ତା ପ୍ରକାଶ ପାଇଯିବ ଯାହା ହଉ ଏତାଦୃଶ ବ୍ରହ୍ମଚର୍ଯ୍ୟ ରକ୍ଷା ଉପରେ ହିଁ ସଂଯମ ଶବ୍ଦର ଅଧିକ ପ୍ରୟୋଗ ଆମର ଭିତରେ ଏମିତିକା ପୁରାଣ ଜଗତରେ ଆମେ ପାଇବା ଅଛନ୍ତି ବ୍ରହ୍ମଚାରୀ ଯେ ନାହାନ୍ତି ସେ କଥା ନୁହଁ ଅଛନ୍ତି ପ୍ରାଚୀନ ବହରି ବୋଲି ଜଣେ ରାଜା ଥିଲେ ତାଙ୍କ ନା ପ୍ରାଚୀନ ବରେହି
ବେଦରେ ଯେତେ ପ୍ରକାରର ଯଜ୍ଞର ବର୍ଣ୍ଣନା ଅଛି ସବୁ ଯଜ୍ଞ ସେ ଖୋଜି ଖୋଜି ବେଦ ସବୁଗୁଡିକ ଆଚରଣ କରୁଥିଲେ ସତ୍ୟଯୁଗର କଥା ଲକ୍ଷେ ବର୍ଷ ପରମାୟୁ ଥିଲା ସେମାନଙ୍କର ସେ ବହୁତ ଯଜ୍ଞ ବହୁତ କଣ ବେଦରେ ଯେତେ ଯଜ୍ଞର କଳ୍ପନା ରହିଛି ବହୁତ ଗୁଡ଼େ ପ୍ରକାରର ଯଜ୍ଞ ଅଛି ଏବଂ ବହୁବିଧା ଯଜ୍ଞ ଅପିତତା ବ୍ରହ୍ମଣ ମୁଖେ ଏଠି ବ୍ରହ୍ମ କହିଲେ ବେଦ ବ୍ରହ୍ମଣ ମୁଖେ ବେଦ ମୁଖରେ ବହୁ ପ୍ରକାରର ଯଜ୍ଞ ରହିଛି ସବୁଗୁଡିକ ସେ ଆଚରଣ କରିଥିଲେ ଏପରି ସିଏ ଯଜ୍ଞାଚରଣ କରୁଥିଲେ ଯେ ଯଜ୍ଞ କ୍ରିୟା ସମାପନ କରୁଥିଲେ ରାଜାଟେ ତ ରାଜାମାନଙ୍କର ତ ପ୍ରଥମ ଧର୍ମ ହେଲା ଯଜ୍ଞ କର୍ମ ବେଦ ରକ୍ଷା ବେଦର ମୁଖ୍ୟ ଅଂଶ ହେଉଛି ଯଜ୍ଞ ପୃଥିବୀରୁ କୁଶ ସରିଯାଇଥିଲା ବରେହି କହିଲେ କୁଶ ଯଜ୍ଞ କାର୍ଯ୍ୟରେ କୁଶର ଟିକେ ଅଧିକା ବ୍ୟବହାର ହୁଏ ତର୍ପଣରେ ମଧ୍ୟ ଦରକାର ହୁଏ ଶ୍ରାଦ୍ଧରେ ମଧ୍ୟ ଦରକାର ହୁଏ କିନ୍ତୁ ଯଜ୍ଞ କାର୍ଯ୍ୟରେ ଯଜ୍ଞ କାର୍ଯ୍ୟର ପ୍ରଥମ ଆବଶ୍ୟକ ବସ୍ତୁ ହେଲା କୁଶ ତାର ଲିଷ୍ଟ ଦେଖିଲେ କଣ କଣ ଦରକାର ଉପକରଣ କୁଶତ୍ରୟମ୍ ଗୋମୟମ୍ ଉଦକ ପାତ୍ରମ୍ ଇଏ ପ୍ରଥମ କୁଶ ତିନୋଟି ଗୋବର ଟିକିଏ ଜଳ ପାତ୍ରଟିଏ ତାପରେ ଅନ୍ୟାନ୍ୟ ବସ୍ତୁ କୁଶ ପ୍ରଥମେ ଆବଶ୍ୟକ ତେଣୁ ଯଜ୍ଞ ଯେତେବେଳେ ଗୁଡ଼େ କରୁଥିଲେ ପ୍ରାଚୀନ ବର୍ଷୀ ତାଙ୍କ ରାଷ୍ଟ୍ରରୁ ପୃଥିବୀରୁ କୁଶ ପ୍ରାୟ ସରିଯାଇଥିଲା ଖୋଜିଲେ ମିଳୁନଥିଲା ତେଣୁ ତାଙ୍କୁ ଲୋକେ ପ୍ରାଚୀନ ବର୍ହି ବୋଲି ଡାକୁଥିଲେ ବର୍ହି ଯେ କୁଶ ପୁରୁଣା ହେଇଗଲା କୁ କାଳେ ଥିଲା ଏବେ ଆଉ ମିଳୁନି ପ୍ରାଚୀନ ବର୍ହି ବର୍ହି ଶବ୍ଦର ଅର୍ଥ କୁଶ ବରହ କହିଲେ ମୟୂର ବର୍ହି କହିଲେ କୁଶ ଯାହା ହଉ ପ୍ରାଚୀନ ବର୍ହି ଏତିକି ଯଜ୍ଞ କଲେ ଯେ ସେ ଯଜ୍ଞରେ ଯିଏ ଅଗ୍ନି ଦେବତା ନାହିଁ ହୁତାସନ ତାଙ୍କ ନାଁ ହୁତାସନ ହୁତାସନ ବୋଲି ଆମେ କହୁନେ ଅଗ୍ନି କି ହୁତାସନ ବୋଲି ଅସନ ବୋଲି ଖାଇବା କଣ ସେ ଖାଆନ୍ତି ହୁତ ଆହୁତି ଆହୁତି ହିଁ ଆଉ ବୈଦିକ ନାଁଟି ତାଙ୍କର ହବ୍ୟବାସ ହବ୍ୟ କହିଲେ ହୁତ ଆହୁତିଟା ଆହୁତି ଦବା ହୁତାସନ ଅସନ ଭୋଜନ ତ ଏତିକି ଘିଅ ପି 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 ଅଗ୍ନିକି ବେମାର ହେଇଗଲା ଅଗ୍ନିକି ବେମାର ହେଇଗଲା ରୋଗ ହେଇଗଲା ଅତିଶୟ ଗୁଡ଼େ ଅଗ୍ନି ଦେବତା ଯିଏ ସବୁ ଭସ୍ମସାତ କରିଦେବେ ସବୁ ସାମର୍ଥ୍ୟ ଅଛି ଆମ ପେଟ ଭିତରେ ଏତିକି ଟିକେ ନିଆଁ ଅଛି ଗୋଟିଏ ଦିଆ ସିଲି କାଠିରୁ ମୁଣ୍ଡିଟି କାଠିଟି ମଧ୍ୟ ନାହିଁ ବାହାର କରିଦେଇଛନ୍ତି ଏତିକି ହବ ନିଆଁ ଅଛି ବେଶୀ ନାହିଁ କେତେ ଟ୍ରକ୍ ଚାଉଳ ସିଏ ପୋଡ଼ିଲାଣି ଯାହାର 90 ବର୍ଷ ହେଲାଣି ବୟସ କେତେ ଖଣ୍ଡ ରୁଟି ପୋଡ଼ିଲାଣି ହିସାବ କରିପାରିବା ସେ ଅଗ୍ନି ପୋଡ଼ୁଛି କିଛି ତାର କ୍ଷତି ନାହିଁ ସେ ଠିକ ଅଛି ତା ନାଁ ହେଉଛି ବୈଶ୍ୱାନର ଆମ ଜଠରରେ ଥିବା ଅଗ୍ନିର ନାମ ହେଉଛି ବୈଶ୍ୱାନର ଏଇ ଗୀତାରେ ଆମେ ପାଇବା ହେ ଅର୍ଜୁନ ଅହଂ ବୈଶ୍ୱାନର ଭୂତ୍ୱା ପ୍ରାଣୀନାଙ୍ଗ ଦେହମାଶ୍ରିତ ପ୍ରାଣପାନ ସମାପନ୍ତ ପଚାମ୍ୟନ୍ୟ ଚତୁର୍ବିଧମ୍ ପ୍ରାଣପାନ ସମାଧିକୃତ ପଚାମ୍ୟନ୍ୟ ଚତୁର୍ବିଧମ୍ ଚତୁର୍ବିଧ ଅନ୍ନ ମୁଁ ପୋଡ଼ି ପକଉଛି ସେ ଭିତରେ ଯେତେ ଆମେ ଭର୍ତ୍ତି କରୁଛେ ସବୁ ଭସଙ୍ଗରେ ବାହାର କରିଦେଉଛୁ ତାଙ୍କ ନାଁ ବୈଶ୍ୱାନର କେବଳ ବୈଶ୍ୱାନର ଏଇଟାକୁ ହିଁ କୁହାଯାଏ ଆମେ ବୈଶ୍ୱାନର ସବୁ ତ ବ୍ୟବହାର କରୁଛେ କାହିଁକି ଅଛି ବେଦାନ୍ତ ଦର୍ଶନରେ ଗୋଟେ ସୂତ୍ର ଅଛି ବ୍ୟାସଦେବ ଲେଖୁଛନ୍ତି ବ୍ରହ୍ମସୂତ୍ରରେ ବେଦାନ୍ତ ଦର୍ଶନ ବୈଶ୍ୱାନରୁ ସାଧାରଣ ଶବ୍ଦ ବିଶେଷ ସୂତ୍ର ଗୁଡାକ ତ 5ଟା 7ଟା 10ଟା 12ଟା ଏତିକି ଅକ୍ଷର ପଦ୍ଧତିଏ ଲେଖେ ଛୋଟିଆ ବାକ୍ୟଟିଏ ଲେଖେ ଏପରିକି ଗୋଟିକିଆ ଶବ୍ଦ ମଧ୍ୟ ଅଛି ଗୋଟିକିଆ ଶବ୍ଦ ମଧ୍ୟ ଅଛି
ତାକୁ ସୂତ୍ର କୁହାଯାଏ, ଅଳ୍ପରେ ଯୋଦ୍ଧା କୁହାଯାଏ, ତା ଭିତରେ ପ୍ରଚୁର ତାତ୍ପର୍ଯ୍ୟ ଅର୍ଥ ଭର୍ତ୍ତି ହେଇଛି, ସୂତ୍ର ତାକୁ କୁହାଯାଏ। ତ ବୈଶ୍ୱାନରଟା ସାଧାରଣ ଶବ୍ଦଠୁ କିଛି ଅଲଗା ହ ଅର୍ଜୁନ, ନାଇଁ ଅର୍ଜୁନ କ'ଣ ଏଇଟା ବ୍ରହ୍ମସୂତ୍ରର, ବୈଶ୍ୱାନର ଶବ୍ଦଟା ସାଧାରଣ ଅଗ୍ନି ଠାରୁ କିଛି ଅଲଗା କହୁଛନ୍ତି। ଏ ଗର୍ଭ ଭିତରେ ଆମର ଯଥେଷ୍ଟ, ଯଦି ଆମକୁ ଭୋକ ନ ହେଲା ହଜମ ନ ହେଲା, ଆଜିକାଲି ସବୁ ଆଗେ ଯୋଉ ଆମର ଆୟୁର୍ବେଦୀୟ ବୈଦ୍ୟମାନେ ଥାନ୍ତି, ଆମେ ଯାଇ ତାଙ୍କ ପାଖରେ ପହଞ୍ଚୁ, କ'ଣ ହେଲା, ଆଜ୍ଞା ଅଗ୍ନିମାନ୍ଦ୍ୟ ହେଇଗଲା, କହୁନେ ନଥିଲା ଅଗ୍ନିମାନ୍ଦ୍ୟ ସବୁଟା ଅଗ୍ନିମାନ୍ଦ୍ୟ। ସେ କ'ଣ କହୁଛନ୍ତି, ଚତୁର୍ବିଧ ଅନ୍ନକୁ ନିରନ୍ତର ଜାଳୁଛନ୍ତି, ଭସ୍ମୀଭୂତ କରୁଛନ୍ତି, ଆମ ଜଠର ଭିତରେ ଥାଏ ଜଠର ଆଗ୍ନେ, ଚର୍ବ୍ୟ ଯାହା ଚୋବେଇକିରି ଖାଉଛେ, ଚୋଷ୍ୟ ଯାହା ଚୋଷିକିରି ଖାଉଛେ ଆମ୍ବ ଉପରେ ଭର୍ତ୍ତି, ଲେହ୍ୟ ଯାହା ଚାଟିକିରି ଖାଉଛେ, ତେୟ ଯାହା ଢକ ଢକିରି ପିଉଛେ। ଚର୍ବ୍ୟ ଚୋଷ୍ୟ ଲୋହବ୍ୟ ଖାଦ୍ୟଟା ଚାରି ପ୍ରକାର, ଏଇ ଚାରୋଟିରେ ସୀମିତ, ଆଉ ଆଉ ଅଲଗା ଆଠ ଆଉ ଖାଦ୍ୟ ନାହିଁ, ଚର୍ବ୍ୟ ଚୋଷ୍ୟ ଲେହ୍ୟ ପେୟ। ତ ଆଉ ଗୋଟେ ଖାଦ୍ୟ ଏବେ ନୂଆ ଅଛି, ବଟିକା, ସେରକମ ଗିଳି ଦଉଛେ ସୀତା ଟାବଲେଟ କ୍ୟାପ୍ସୁଲ, ତାକୁ ଚୋବଉନି କି ଚାଟୁନି କି କିଛି କରୁନି, ତେବେ ତାକୁ ପେୟରେ ପଳେଇବ, ତାକୁ ପାଣି ପୁରଉଛି ଭିତରକୁ, ଯାହା ହଉ ଏତାଦୃଶ ଅଗ୍ନି ଯେ ସମସ୍ତ ବସ୍ତୁକୁ ଭସ୍ମୀଭୂତ କରିବା ପାଇଁ ସମର୍ଥ, ତାଙ୍କୁ ମଧ୍ୟ ବେମାର ହେଇଗଲା, ଏତିକି ଯଜ୍ଞ କରିଥିଲେ ସେ ରାଜା, ଅଗ୍ନି ବଡ ବିପଦରେ ପଡ଼ିଲେ। ସେତେବେଳକୁ ଅର୍ଜୁନ ଅଛନ୍ତି ଏକୁଟିଆ ବନବାସରେ, ପାଣ୍ଡବ ମାନେ ଦୁଇ ଥର ବନବାସ କରିଛନ୍ତି, ଥରେ କିଛି ସମୟ ପାଇଁ ତାର ସମୟ ହିସାବ ନାହିଁ, ଆଉ ଥରେ 13 ବର୍ଷ ଅର୍ଜୁନଙ୍କର ଏକୁଟିଆ ବର୍ଷେ, ସେ ଏକୁଟିଆ ବନବାସ କରିଥିଲେ, ସେତେବେଳକୁ ଅର୍ଜୁନ ଏକୁଟିଆ ବନବାସରେ ଅଗ୍ନି ବ୍ରାହ୍ମଣ ରୂପରେ ଯାଇ ତାଙ୍କ ପାଖରେ ପହଞ୍ଚିଲେ, ଅଗ୍ନି ତାଙ୍କ ପାଖରେ ଯାଇ ବ୍ରାହ୍ମଣ ରୂପରେ ପହଞ୍ଚିଲେ, କିଛି ଦାନ ମାଗିଲେ, ଆପଣ ସତ୍ୟ କରନ୍ତୁ, ଏ ତ ଅର୍ଜୁନ, ହଁ ହଁ ଆପଣ ଯାହା ଚାହିଁବେ ମୁଁ ଦେବି, ହଁ ମୁଁ ସତ୍ୟ କଲି, ମୁଁ ଅଗ୍ନି ଦେବତା, ଆଶ୍ଚର୍ଯ୍ୟରେ କ'ଣ ଗୋଟେ ବଡ଼ ଧରଣର କଥା ଆସିଲା, ତାହେଲେ ମୁଁ ସତ୍ୟବଦ୍ଧ କରିବା, ଆଉ କ'ଣ ଅଛି, ସତ୍ୟକୁ ଛାଡ଼ିବ କି, ମନେ ମନେ ଦୃଢ଼ ହେଇଗଲେ ଅର୍ଜୁନ, ଏମିତି ଏମିତି ଅବସ୍ଥା ମୋର, ସ୍ୱର୍ଗବଦ୍ୟମାନେ ମୋତେ କହିଲେ ଖାଣ୍ଡବ ବନ ନାମକ ଯୋଉ ବନଟି ଇନ୍ଦ୍ରଙ୍କର ଅଛି ସ୍ୱର୍ଗରେ, ସେ ବନରେ ଥିବା ସମସ୍ତ ଜୀବଜନ୍ତୁ ସମସ୍ତ ବୃକ୍ଷଲତା ଔଷଧୀୟ, ଯଦି ଆମର ଔଷଧରେ ଜୀବଜନ୍ତୁଙ୍କର ଆବଶ୍ୟକତା ମଧ୍ୟ ଅଛି, ସେଇ ଅରଣ୍ୟଟିକୁ ପୁରାପୁରି ତୁମେ ଭକ୍ଷଣ କରିଦେବ, ତାହେଲେ ତୁମର ଏ ରୋଗ ଭଲ ହେବ, ସେ ଗୋଟିଏ ଔଷଧ, ତେଣୁ ସମସ୍ତ ବୃକ୍ଷଲତା ଔଷଧମୟ, ସମସ୍ତ ଜୀବଜନ୍ତୁ ମଧ୍ୟ ଯିଏ ବାସ କରୁଥିବ ଔଷଧମୟ ସେମାନଙ୍କୁ, କିନ୍ତୁ ଇନ୍ଦ୍ରଙ୍କର ବନ ସିଏ ପ୍ରିୟ ବନ, ତାକୁ ଭସ୍ମସାତ କରିବା ପାଇଁ କି ମୁଁ ସମର୍ଥ କି, ଅଗ୍ନି ଦେବତା କହିଲେ, ଆପଣ ଯଦି ଧନୁ ଧରିକିରି ଛିଡ଼ା ହେବେ ତାହେଲେ ମୁଁ ପଛରେ ଚାଟିଯିବି ସେ ବନକୁ, ଭସ୍ମ କରିଦେବି, ଆଉ ମୁଁ ଭଲ ହେଇଯିବି, ଆପଣ ଧନୁ ଧରି ଛିଡ଼ା ହେବେ ସାମ୍ନାରେ। ଅର୍ଜୁନ ବିପଦରେ ପଡ଼ିଲେ, ହରେ କୃଷ୍ଣ କି ଉପାୟ କରିବି, ଦେବତାମାନଙ୍କ ବିରୁଦ୍ଧରେ ମୋତେ ଏକା ଲଢ଼ିବାକୁ ହବ, ଯିଏ ହରିସ୍ମରଣ କରିଦେଲା ତା କାମ ଆଉ ଅଟକିବ ନା, ସେ ଅସଫଳ ହବ। ନିବେଦନ କରି କହୁଛି, ଥରେ ଯେଥର ପରୀକ୍ଷା କରି ଦେଖନ୍ତୁ, ନହେଲେ ଆଉ ସତ୍ୟତା ବହୁତ ହବନି, ସେତିକିବେଳେ ଆପଣଙ୍କର ଭଗବତ ବିଶ୍ୱାସ ଦୃଢ଼ ହୋଇଯିବ, ଈଶ୍ୱରର ଅସ୍ତିତ୍ୱ ତା ଦୃଢ଼ ହବ, କିଛିଟା ଅନୁଭବ ନହେଲେ କେମିତି ଦୃଢ଼ ହବ, ଖାଲି ଶୁଣି ଶୁଣିକିରି ହେଇଯିବ, ସେଟା ଅନୁଭବ ହବା ଦରକାର। ଆମେ ଗୋଟେ କିଛି ମନ୍ଦ ଦ୍ରବ୍ୟ ସେବନ କରୁଛେ, ସିଗାରେଟ କି ନହେଲେ ସୁରା କି କ'ଣ ଗୋଟେ ଏମିତି, କେତେ ଆମକୁ ବୁଝଉ ନାହାନ୍ତି, ପତ୍ନୀ ତ ହାତ ଗୋଡ଼ ଧରିକିରି ନିବେଦନ କରି କାନ୍ଦୁଛନ୍ତି ନିରନ୍ତର, କିଛି କାମରେ ଆସୁନି ଶୁଣିକିରି, ପିତା କେତେ ନିବେଦନ କରି କହୁଛନ୍ତି ବାପ ଧନ କରି, କିଛି କାମରେ ସିଗାରେଟ ଖାନାରେ ଖାନାରେ, ଯୋଉଦିନ ଡାକ୍ତର କହିଦେଲେ ତୁମ ଫୁସ୍ଫୁସ୍ ନଷ୍ଟ ହେବାକୁ ଆରମ୍ଭ କଲାଣି,
ଆଉ ତାର ଜଣ ଛୁଇଁବେ, ତାର ଜଣ ଆଉ ଛୁଇଁବେ କି? ସେଇଭଳିଆ ତ ପରୀକ୍ଷାଟେ ନହେଲେ, ଅନୁଭବଟେ ନହେଲେ ଭଗବାନ କିଛି ଅସନ୍ତୁଷ୍ଟ ହେବେନି। ପରୀକ୍ଷା କରନ୍ତୁ ତାଙ୍କୁ, ହଁ ମହାପ୍ରଭୁ ଆପଣ ଅଛନ୍ତି ନା ନାହିଁ, ଏବଂ ଆପଣଙ୍କର ଶକ୍ତି କେତେ, ଯଦି ଅଛନ୍ତି ମୁଁ କେମିତି ଜାଣିନି, ମୁଁ ଆପଣଙ୍କୁ ପରୀକ୍ଷା କରୁଛି। କରନ୍ତୁ, ଅନେକ ଲୋକ ପରୀକ୍ଷା କରିଛନ୍ତି, ଆଉ ଭଗବାନ ହସି ହସି ତା ପରୀକ୍ଷାରେ ସଫଳ କରାଇଛନ୍ତି, ତାକୁ ପାସ୍ କରାଇଛନ୍ତି। ବହୁତ ଘଟଣା ଅଛି, ବହୁତ ପୌରାଣିକ କଥା ମଧ୍ୟ ଅଛି। ଏଇଠି ବଡ଼ ବାବୁଜୀଙ୍କର କଥା ହଉଛି, ଜଗନ୍ନାଥଙ୍କୁ ପରୀକ୍ଷା କରୁଥିଲେ କେତେଥର, ଥରେ ଅଧେ ଆମେ ଆଲୋଚନା କରୁଛେ। ବଡ଼ ଦୌଡ଼ ଭିତରେ ରହିକିରି କେହି ଭୋଗରେ ରହିବନି, ଦେଖିବା କେମିତି ରହିବନି, ସେ ଇତିହାସ ହେଲେ ଆଲୋଚନା କରିବାନି। ଏ ବଡ଼ ବାଜି ଆମର ବସିଛି, ସେ ପରୀକ୍ଷା ଜଗନ୍ନାଥଙ୍କୁ କ'ଣ ଏମିତି ଗୋଟେ ନିୟମ କରିଦେଲ ଭାବରେ ଦେଖିବା କେମିତି, କୌତୁକ ଭକ୍ତର ଭଗବାନର ସେଇ ଲୀଳା, ଆଉ ଆମେ କ'ଣ ବୁଝିବା। ସେ ତ ଅଭକ୍ତ ଅବସ୍ଥାରେ ପରୀକ୍ଷା କରିନାହାନ୍ତି, ସେ କୌତୁକ ତାଙ୍କର ପ୍ରଭୁଙ୍କ ପ୍ରତି, ସେ ଗୋଟେ ଲୀଳା ଦେଖେଇଦେଲେ ସେଟା ରହିଗଲା କଥା ହେଇକି। ଯାହା ହଉ, ତ ଅର୍ଜୁନ କୃଷ୍ଣଙ୍କର ଶରଣ ନେଲେ, କହିଲେ ମୁଁ ଦେବତାମାନଙ୍କ ସହିତ ଏକାକି କେମିତି ଲଢ଼ିବି। ଅଗ୍ନି କହିଲେ ମୁଁ ତାର ବ୍ୟବସ୍ଥା କରିବି, ଯେତେ ଦେବତା ଅଛନ୍ତି ସମସ୍ତଙ୍କଠୁ ସତ୍ୟ କରେଇକିରି ଅସ୍ତ୍ର ନେଇ ଆସିଲେ, ସବୁ ଦେବତାଙ୍କ ଅସ୍ତ୍ର ଆଣିଲେ, ଅର୍ଜୁନ ଯୁଦ୍ଧ କଲେ ଏବଂ ଖାଣ୍ଡବନ ଦାହ କରିଦେଲେ। ସକଳ ଦେବତା ସକଳ ସୈନ୍ୟ ସହ ଯିଏ ମହାମହା ରାକ୍ଷସ ଦଳ ସହିତ ଲଢ଼େଇ କରିକିରି ଜୟ କରୁଥିଲେ ତାଙ୍କୁ, ସେନେ ଗୋଟିଏ ଲୋକ ଅର୍ଜୁନ ଆଗରେ ସମସ୍ତଙ୍କ ବ୍ୟର୍ଥ ହେଇଗଲେ, ପଳେଇଲେ। ଯେତେବେଳେ ଜାଣିଲେ ଇନ୍ଦ୍ର ଇଏ ଅର୍ଜୁନ ବୋଲି, ଯେ ଆମ ସମସ୍ତଙ୍କୁ ପରାସ୍ତ କରିଦେଲେ, ଇନ୍ଦ୍ରଙ୍କର ପୁତ୍ର ହେଉଛନ୍ତି ଅର୍ଜୁନ, ତାଙ୍କ ମନଟା ଖୁସି ହେଇଗଲା। ପୁଅର ବଡ଼ପଣିଆ ଦେଖିଲେ ବାପର, ସେଇଟା ତ ପିତୃତ୍ୱ ଗୌରବ, ଆଉ ମୋ ବାପା ଆଉ ମୋ ପୁଅ, ପିତୃତ୍ୱ ଗୌରବ ସେତିକି। ପୁଅର କୌଣସି ସାର୍ଥକ୍ୟ, ସାର୍ଥକତା, ସାଫଲ୍ୟ ଯଦି ଦେଖିବାକୁ ପାଇଲା, ଖୁସି ହେଇଗଲେ ଇନ୍ଦ୍ର। ଅର୍ଜୁନଙ୍କୁ କହିଲେ, ବତ୍ସ ଘରକୁ ଡାକି ନେଲେ, ତୁମେ ଦେବତାମାନେ ସମସ୍ତେ କହିଲେ, ଅର୍ଜୁନ କିଛି ଦିନ ରୁହ ସ୍ୱର୍ଗରେ। ହଁ ରହିଲେ ସ୍ୱର୍ଗ, ଇନ୍ଦ୍ରଙ୍କ ଅର୍ଜୁନଙ୍କ ପାଇଁ ଉତ୍ସବ ମଧ୍ୟ କରେଇଲେ ଇନ୍ଦ୍ର, ବେଶ ରହିଲେ। ବହୁ ପ୍ରକାର ଉତ୍ସବ ହେଲା, ଆଉ ନୃତ୍ୟ ଭୃତ୍ୟ ଅପସରା ମାନେ ସବୁ ନୃତ୍ୟ କରନ୍ତି, ନାନା ପ୍ରକାର ଇତ୍ୟାଦି ହଏ। ଉର୍ବଶୀ ନାମକ ଅପସରା ନାମକ ଅପସରା, ସର୍ବଶ୍ରେଷ୍ଠ ଅପସର ସହ ଅର୍ଜୁନଙ୍କ ପୌରୁଷ, ଆଉ ଇନ୍ଦ୍ରର ପୁଅ ସୌନ୍ଦର୍ଯ୍ୟ କମ ନୁହେଁ, ଏବଂ ପୌରୁଷ ଆଉ ଆଚରଣ, ଏଗୁଡ଼ାକୁ ସବୁ ଦେଖିକିରି ତାଙ୍କ ପ୍ରତି ତ ପ୍ରଣୟ ବାସନା ରଖିଲେ। ଅର୍ଜୁନଙ୍କ ଶୟନ କକ୍ଷରେ ଯାଇ କ'ଣ, ଉର୍ବଶୀ, ଅର୍ଜୁନ ଉଠିଲେ, କରାଘାତ କଲେ, ଉଠିଲେ, ଦେଖିଲେ ଉର୍ବଶୀ, ପ୍ରଣାମ କଲେ। ତାଙ୍କର ଅନ୍ତଃକରଣର ବାସନା ଉର୍ବଶୀ ଜଣେଇଲେ, ପୁରାଣ କଥା, ମହାଭାରତର କଥା, ଅନ୍ୟାନ୍ୟ ପୁରାଣରେ ବି ଅଛି, କିଛି କାଳ୍ପନିକ କଥା ନୁହେଁ, ଜଣେଇଲେ। ଉର୍ବଶୀଙ୍କ ଭଳିଆ ବ୍ୟକ୍ତି ରମଣୀ, ଉର୍ବଶୀ ଯୋଉଠି ଉପହାର ଦେଇଥିଲେ, ନାରାୟଣ ଋଷି ଉପହାର ଦେଇଥିଲେ ଏ କନ୍ୟାଟିକି, ହୟହ କନ୍ଦର୍ପ ଅପସର ସଙ୍ଗନ, ତୁମେ ଆସିଛ ଆମ ଧ୍ୟାନ ଭାଙ୍ଗିବାକୁ, କେମିତି ଝିଅମାନେ ଆମର ସେବା କରୁଛନ୍ତି, ସେଥିରୁ ଗୋଟିଏ ନିଅ, ୟା ବୋଲି ଗୋଟିଏ କନ୍ୟା ଦେଇଥିଲେ ଭଗବାନଙ୍କ ଅବତାର ନାରାୟଣ। ଏଭଳିଆ ରୂପସୀ ଉର୍ବଶୀ ବିବେଚନା କରୁଛନ୍ତି, ପ୍ରଣୟ ପ୍ରାର୍ଥନା କରୁଛନ୍ତି, ଗମ୍ଭୀର ହୋଇ ଛିଡ଼ା ହୋଇଛନ୍ତି। ଅର୍ଜୁନ ପ୍ରଣାମ କଲେ, ମା ତୁମ ପାଦ ଧୂଳି ମୁଁ ନେବି, ତୁମେ ମୋର ପିତାଙ୍କର ଭୋଗ୍ୟାତ, ମୋର ଜନନୀ ସ୍ୱରୂପା, ବହୁତ ଆକୁଳ ବ୍ୟାକୁଳ ହୋଇ କହିଛନ୍ତି ଉର୍ବଶୀ, ବହୁତ ଆକୁଳ, ଆମେ ବାର ଭୋଗ୍ୟା, କିଛି ଜାୟସ ନାହିଁ ଆମ କ୍ଷେତ୍ରରେ, ବାର ଭୋଗ୍ୟା ବୋଲି ଉଚ୍ଚନ୍ତ, ବହୁ ଲୋକ ଯାହାକୁ ଭୋଗ କରିପାରନ୍ତି, କିଛି ଅନ୍ୟାୟ କି ଅଧର୍ମ ସିଦ୍ଧରେ ହବନି, ତାକୁ ବାର ଭୋଗ୍ୟା କୁହାଯାଏ, ବହୁ ଲୋକର ଭୋଗ୍ୟା ଅଛି,
ନିବେଦନ ବହୁତ ଯୁକ୍ତି ତାଙ୍କ ଦେଇଛନ୍ତି ଅର୍ଜୁନ ଶୁଣିଲେ ନାହିଁ ନା ହେଇପାରିବନି ଶେଷକୁ ଉର୍ବଶୀ ତାଙ୍କୁ ଅଭିଜ୍ଞା ପକେଇଦେଲେ ମୋ ଭଳିଆ ରମଣୀ ଏ ଭଳିଆ ମୋର ବାକ୍ୟ ଆଉ ମୋର ସମସ୍ତ ମୋହିନୀ ଶକ୍ତି ମୁଁ ପ୍ରୟୋଗ କଲି ତୁମେ ଅବିଚଳିତ କଣ ତମେ ନପୁଂସକ କି କେମ୍ ପୁରୁଷ ଯା ତୁମେ କେମ୍ ପୁରୁଷ ହେଇଯାଅ ଅଭିଶାପ ଦେଇଦେଲେ ଅଭିଶାପଟି ବି ଗୋଟିଏ ନା ଦେଲେ ଏଡ଼େ ପୌରୁଷ ସମ୍ପନ୍ନ ବ୍ୟକ୍ତି କେମ୍ ପୁରୁଷ କେମ୍ ପୁରୁଷ ବୋଲେ ଯାହାର ପୁରୁଷତ୍ଵ ନଥାଏ କେମ୍ ପୁରୁଷ ଶବ୍ଦର ଅର୍ଥ ପୌରୁଷହୀନ ବ୍ୟକ୍ତି ଅଭିଶାପଟି ଖୁସିରେ ନେଇଗଲେ ଚୌଦିକରେ ନେଇଗଲେ ଉର୍ବଶୀ ବିଚାର କଲେ ଗୋଟେ ମହାନ ତେଜକୁ ମୁଁ ଆଜି ନିର୍ବାପିତ କରିଦେଲି କି ଲିଭେଇଦେଲି ଏ ତେଜଟା ଥିଲେ ଏଭଳିଆ ବ୍ରହ୍ମଚାରୀ ଏଭଳିଆ ତେଜ ସମ୍ପନ୍ନ ବ୍ୟକ୍ତି ଏ ଜଗତର ବହୁ କଲ୍ୟାଣ ହେଇଥାନ୍ତା କହିଲେ ବତ୍ସ ଅର୍ଜୁନ ମୁଁ ତୁମ ଉପରେ ପରମ ସନ୍ତୁଷ୍ଟ ଏଇଟା ଏପର୍ଯ୍ୟନ୍ତ ମୁଁ ନିର୍ଣ୍ଣୟ କରିପାରୁନି ଉର୍ବଶୀ ପରୀକ୍ଷା କରିବାକୁ ଆସିଥିଲେ ନା ପ୍ରକୃତରେ ପ୍ରଣୟ ପ୍ରାର୍ଥନା କରୁଥିଲେ ଏଠି ଦ୍ୱନ୍ଦ୍ୱ ରହୁଛି ଯାହା ହଉ ଅର୍ଜୁନ କିନ୍ତୁ ପାସ୍ କରିଛନ୍ତି ସଫଳ ହେଇଛନ୍ତି ବ୍ରହ୍ମଚର୍ଯ୍ୟର ପରାକାଷ୍ଠା ପ୍ରଦର୍ଶନ କରେଇ ଦେଇଛନ୍ତି ସେଠି କହିଲେ ମୁଁ ତ କହିଦେଲିଣି ମୋ ବାକ୍ୟ ଏପଟ ସେପଟ ହବନି ତେବେ ମୁଁ ଆଉ ଗୋଟିଏ କଥା ତୁମକୁ କହୁଛି ମୁଁ ସନ୍ତୁଷ୍ଟ ହେଇ ତୁମ ଉପରେ ଅର୍ଜୁନ ତୁମକୁ ଗୋଟିଏ ବର ମଧ୍ୟ ପ୍ରଦାନ କରୁଛି ତୁମେ ଗୋଟିଏ ବର୍ଷ ପାଇଁ କେମ୍ ପୁରୁଷ ରହିବ ଏବଂ ତୁମର ଯେତେବେଳେ ଇଚ୍ଛା ସେଇ ବର୍ଷଟି ତୁମେ ନେଇପାରିବ ଏତିକି ତାଙ୍କ ପ୍ରତି ସେଇତକ ଦେଖନ୍ତୁ ଆମେ ଥରେ ଆଲୋଚନା କରୁଥିଲେ ଅଳ୍ପ ଦିନ ତଳରେ ସେ ବିଷୟରେ ଆଲୋଚନା କରୁଥିଲେ ଯେ ଲଳିତବାବୁ ଯାଇକିରି ମୋତେ ଘରେ କହୁଥିଲେ ପାଠ ସରିଲା ପରେ କ'ଣ ଯେ ସାଧୁ କୃପା ମହତ ଲୋକର ଅଭିଶାପଟା ମଧ୍ୟ ଫଳରେ ଆସେ ଉପକାରରେ ଆସେ ନାଇଁ ସେଦିନ ଆଲୋଚନା କରୁନଥିଲେ ନାରଦ ଅଭିଶାପ ଦେଲେ କୁବେରଙ୍କ ପୁତ୍ର ଦେହକୁ ଅଭିଶାପରେ ଅହଲ୍ୟାଙ୍କୁ ଗୌତମ ଅଭିଶାପ ଦେଲେ ଭଗବାନଙ୍କର ପାଦ ସିଏ ପାଇଲେ ଯଦି ପ୍ରକୃତରେ ସାଧୁ ଆଉ ଉଚ୍ଚକୋଟିର ଲୋକ ମହାତ୍ମା ମହାପୁରୁଷ ମାନଙ୍କର ହରିଭକ୍ତ ମାନଙ୍କର ଅଭିଜାପଟା ଆମ ପାଇଁ ଅମୃତୋପମ ଫଳ ଦିଏ ଯେତେବେଳେ ଅଜ୍ଞାତ ବାସରେ ରହିଲେ ବିରାଟ ଘରେ ଯୁଧିଷ୍ଠିର କାନ୍ଦିଲେ ଅର୍ଜୁନ ତୁ କେମିତି ଲୁଚିବୁ ଅନ୍ୟ ଚାରି ଭାଇଙ୍କ କଥାରେ ମୁଁ ମାନିଗଲି ହଁ ସେମାନେ ଲୁଚିଯିବେ ସେମାନେ ଆତ୍ମଗୋପନ କରି ରହିପାରିବେ ଅର୍ଜୁନ କେମିତି ଲୁଚିବ ତା ପ୍ରତିଭା ଲୁଚିବା ବସ୍ତୁ ନୁହେଁ ଅଗ୍ନିକୁ କେମିତି ଢାଙ୍କିବି ଜ୍ୱଳନ୍ତ ଅଗ୍ନିଟି ଏଡ଼େ ବଡ ପ୍ରତିଭା ଏଡ଼େ ବଡ ତେଜ ସେତିକି ବେଳେ କହିଲେ ଭାଇ ଅର୍ଜୁନ ଏମିତି ଏମିତି ଥରେ ଘଟଣା ହେଇଥିଲା ଏକଥା ଆପଣମାନେ କେହି ଜାଣନ୍ତିନି ଆଉ ସେତେବେଳେ ମା ପୂର୍ବଶୀ ମୋତେ ଏଇଭଳିଆ ଅଭିଶାପ ଦେଇଥିଲେ ମୋତେ କହିଥିଲେ ଯେତେବେଳେ ଇଚ୍ଛା ତୁମେ ନେବ ବୋଲି ମୋତେ ସେଟା ମାତ୍ର ବର୍ଷେ ଭୋଗ କରିବ କହିବ ଏତିକି ବେଳେ ସେଟା ପ୍ରୟୋଗ କରିଦେବେ କି ନା ଏତିକି ବେଳେ କରିଦେବେ ସେ କେମ୍ ପୁରୁଷ ହେଇ ରହିଲେ ନା ଝିଅଟିଏ ହେଇକିରି ଅନ୍ତପୁରରେ ଆଉ ନାଇଁ କି ସେ ବର୍ଷରେ ବ୍ୟବହାର କରିଦେବେ ଏଇଥିରୁ ବିଚାର କରନ୍ତୁ ଆମ ଭିତରେ ସମାଜରେ ଥିବା ବ୍ୟକ୍ତି ଆମ ଭିତରେ ବୋଲି ମୁଁ ଏକାଥରେ ସୃଷ୍ଟି ଆରମ୍ଭର କଥା କହୁଛି ମନୁଷ୍ୟ ସମାଜରେ ଅର୍ଜୁନ ବର୍ତ୍ତମାନ ନାହାନ୍ତି କିନ୍ତୁ ଏଇ ତ ଅଳ୍ପ ଦିନ ତଳେ ପଡ଼ିଲେ ତ 5000 ବର୍ଷ ତଳର କଥା ଆମେ ପଢୁଛେ ଅର୍ଜୁନ ଅଛନ୍ତି 5000 ବର୍ଷ ତଳେ ଏଭଳିଆ ସମର୍ଥ ପୁରୁଷ ଥିଲେ ଜଣେ ସାଧାରଣ ବ୍ୟକ୍ତି ସମାଜର ବ୍ୟକ୍ତି ଯେ ବ୍ରହ୍ମଚର୍ଯ୍ୟରେ ତାଙ୍କର କେଳେ ପରାକାଷ୍ଠା କିପରି ସଂଯତାତ୍ମା ନିଜକୁ କି ପ୍ରକାର ସଂଯତ କରି ରଖିପାରୁଛନ୍ତି ଖାଲି ଏତିକିରେ ଅର୍ଜୁନଙ୍କର କଥା ନୁହଁ ସୁଭଦ୍ରାଙ୍କ କଥା ସେ ଆଉ ଲମ୍ବା କଥା ସୁଭଦ୍ରା କୃଷ୍ଣଙ୍କ ଭଉଣୀ ସୁଭଦ୍ରା କୋଉ ଭଉଣୀ ଯୋଉ ଭଉଣୀ ଯେ ଆପଣ ରତ୍ନ ସିଂହାସନରେ ମୁଣ୍ଡିଆ ମାରିଛନ୍ତି ଏଇ ଭଉଣୀ ଭାଗବତ ଦେଖନ୍ତୁ ସ୍କନ୍ଦ ପୁରାଣ ଦେଖନ୍ତୁ କିଛି ପ୍ରଭେଦ ନାହିଁ ସେଇ ସୁଭଦ୍ରା ହିଁ ଏଇ ସୁଭଦ୍ରା
ଶ୍ରୀମଦ ଭାଗବତ ଦେଖନ୍ତୁ ନବମ ସ୍କନ୍ଧ, ସୁଭଦ୍ରା ସା ମହାଦେବୀ ତବ ରାଜନ ପିତାମହି, ସେ ସୁଭଦ୍ରା ତ ଏଠି ରାମକୃଷ୍ଣ ସୁଭଦ୍ରଂ ଚ ବାସୁଦେବ ସୁଦର୍ଶନ ଯଥୋପଦିଷ୍ଟ ଲେପାଦେ ସଂସ୍କାର ରୁଚିର ତରମ ସ୍କନ୍ଦ ପୁରାଣ। ରାମକୃଷ୍ଣ ସୁଭଦ୍ରା, ରାମକୃଷ୍ଣଙ୍କ ସାଥିରେ ଥିବା ସୁଭଦ୍ରା, ସେଇଥିରୁ ପ୍ରମାଣ ହଉଛି ଯେ ଜଗନ୍ନାଥ ବଡ ଠାକୁର ମଧ୍ୟ ରାମକୃଷ୍ଣ ଚତୁର୍ଦ୍ଧାମୂର୍ତ୍ତିରେ ଯିଏ ବସିଛନ୍ତି ଅନ୍ୟ ଦେବତା ନୁହନ୍ତି, ସେଇ ତତ୍ତ୍ୱ। ଆଉ କାହିଁକି ଏଇ ପ୍ରକାର ରୂପ ନେଇଛନ୍ତି, ୟାର ଗଭୀରତର ସିଦ୍ଧାନ୍ତ ରହିଛି। ବଢିଆ ସିଦ୍ଧାନ୍ତ, ଏକଦମ ସତ୍ୟମୂଳକ ସିଦ୍ଧାନ୍ତ, କିନ୍ତୁ ପରମ ବୋଧନୀୟ ରସ ତତ୍ତ୍ୱ ଭିତରେ ବସିଲେ ଆକୁ ବୁଝି ହେବ, ନହେଲେ ବୁଝି ହେବନି ସହଜରେ। କାହିଁକି ଅଙ୍ଗ ବିକୃତ, କଣ ଯେମିତି ଅଙ୍ଗ ପ୍ରତ୍ୟଙ୍ଗ ହେଇଛି, ଯାହା ହଉ ଏତାଦୃଶ ପ୍ରଭୁଙ୍କର କୃପା ପାତ୍ର ଭଗ୍ନୀପତି ମଧ୍ୟ ଅର୍ଜୁନ ସୁଭଦ୍ରା ପରିପ୍ରଣୟ କାଳରେ ୟାଠାରୁ ବଡ ଧରଣର ଧୈର୍ଯ୍ୟ ସଂଯତାତ୍ମାପଣ ପ୍ରତିପାଦନ କରିଦେଇଛନ୍ତି। ଅତଏବ ଏଇ ବସ୍ତୁଟିରୁ ସମ୍ପୂର୍ଣ୍ଣ ଅତିକ୍ରମ କରିବା କଥା କୁହାଯାଉନି, ଅଳପ ଟିକେ ଯଦି ଶ୍ରଦ୍ଧା ରହିଲା ସେଆଡ଼କୁ ଆମେ ଗୋଟେ ଆଚରଣ କରିପାରିଲେନି। ବ୍ରହ୍ମଚର୍ଯ୍ୟଟା ଗୋଟେ ଭଲ ଜିନିଷ ହେ, ବ୍ରହ୍ମଚର୍ଯ୍ୟଟା ବଡ଼ ଶକ୍ତି ପ୍ରଦାନ କରେ, ବଳ ପ୍ରଦାନ କରେ, ନିରୋଗ ରଖେ, ତେଜ ବଢ଼ାଏ, କାନ୍ତି ବଢ଼ାଏ, ଭାଗବତ ବିଶ୍ୱାସ ଦିଏ, ଭଗବାନଙ୍କ ପାଦରେ ବ୍ରହ୍ମଚର୍ଯ୍ୟ ପହଞ୍ଚେଇ ଦିଏ। ଏତିକି ଶ୍ରଦ୍ଧା ଯଦି ରହିବ ମଧ୍ୟ କିଛି ନା କିଛି ପ୍ରତିଭା ଆମକୁ ମିଳିଯିବ। ଭଗବାନ କହୁଛନ୍ତି ଯଥାତ୍ମା ସଂଯତାତ୍ମା, ହଁ ମୋର ପ୍ରିୟ ଅର୍ଜୁନ। ପରବର୍ତ୍ତୀ ବାକ୍ୟରେ ଆଉ କ'ଣ କହୁଛନ୍ତି, ଦୁଇ ଦିନ ହେଇଗଲା ଗୋଟିଏ ପଦ, ଆଉ ଆମେ ବେଶୀ ଲମ୍ବେଇଲେ ଗୀତା ସାରିପାରିବାନି, ଏତିକିରେ କଥା ବିଶ୍ରାମ କରନ୍ତୁ।